କିମ୍ସକୁ ମିଳିଲା ଅନ୍ତର୍ଜାତୀୟ ସମ୍ମାନ। ଇଣ୍ଟରନ୍ୟାସନାଲ ଫୁଡ୍ ସିକ୍ୟୁରିଟି ସମ୍ମିଳନୀରେ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କିମ୍ସକୁ ସମ୍ମାନ ମିଳିଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ କିମ୍ସ ପ୍ରିନ୍ସିପାଲ ମେଜର ଜେନେରାଲ ପ୍ରଦୀପ କୁମାର ପଟ୍ଟନାୟକ ସମ୍ମାନ ଗ୍ରହଣ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ ମାନପତ୍ର ଏବଂ ଟ୍ରଫି ପ୍ରଦାନ କରି ସମ୍ମାନିତ କରିଛନ୍ତି। ରିସିଭ୍ କରିକି ବହୁତ ଖୁସି ଲାଗୁଛି। ଆମର ଯେଉଁ ଡ୍ରିମ୍ ଅଛି ଏକ୍ସଲେଣ୍ଟ ହେଲ୍ଥ କେୟାର ଏଫୋର୍ଡେବୁଲ ପ୍ରାଇସ୍ରେ ପ୍ରୋଭାଇଡ଼ କରିବା, ସେଥିରେ ଆମେ ଦିସ୍ ଇଜ୍ ଏ ସ୍ମଲ୍ ଷ୍ଟେପ୍ ଇନ୍ ଦାଟ୍ ଡିରେକ୍ସନ୍ ଆଣ୍ଡ ଦ୍ୟାଟ୍ ଇଜ୍ ଆୱାର ଦ ଭିଜନ୍ ଅଫ୍ ଆୱାର ଅନରେବୁଲ୍ ଫାଉଣ୍ଡର ଆଣ୍ଡ ୱି ଆର୍ ମାର୍ଚିଂ ଟୁୱାର୍ଡ଼ସ୍ ଦ୍ୟାଟ୍ ଗୋଲ୍ ଆଣ୍ଡ ଦିସ୍ ଇଜ୍ ଏ ସ୍ମଲ୍ ମାଇଲ୍ ଷ୍ଟୋନ୍ ଇନ୍ ଦାଟ୍ ଡିରେକ୍ସନ୍। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର କଲିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡ଼ିକାଲ ସାଇନ୍ସ ହେଉଛି ବ୍ରେନ୍ ଚାଇଲ୍ଡ ଏବଂ ଓଡ଼ିଶାର ଗରିବ ଲୋକମାନଙ୍କୁ କେମିତି ଶସ୍ତାରେ ଏବଂ ଭଲ ଚିକିତ୍ସା ଦେବେ, ବାରମ୍ବାର ଆୱାର୍ଡ଼ ମିଳୁଛି। ତ ଏଥିରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ସ୍ୱାସ୍ଥ୍ୟ ସେବା ପ୍ରତି ଓଡ଼ିଶାରେ ଯେଉଁ ଅବଦାନ, ସେ ବିଷୟରେ କିଛି ସାର୍ଙ୍କର ତ ହେଲା ଯେ ଓଡ଼ିଶା ହୁଆ ଥିଲା ବିଛିଡ଼ା ହୁଆ ଦେଶ, ସେଥିପାଇଁ ସେ ନଟ ଓନ୍ଲି ଗୋଟେ ମେଡ଼ିକାଲ କଲେଜ କରିଛନ୍ତି, ତାଙ୍କର ସେଇଟା ନାହିଁ, ତାଙ୍କର ଭଲ ସ୍ୱାସ୍ଥ୍ୟ ସେବାଟା ଆମେ କେମିତି କମ୍ ଖର୍ଚ୍ଚରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା, ସେଇଟା ହେଲା ତାଙ୍କର ଭିଜନ, ତାଙ୍କର ଡ୍ରିମ୍। ଆଉ ସେଇଟା ରିଅଲାଇଜ୍ କରିବା ପାଇଁ ଆମମାନେ ସମସ୍ତେ କାର୍ଯ୍ୟତତ୍ପର, ସେଇଥିରୁ ଗୋଟେ ରେକଗ୍ନିସନ୍, ଇଏ ଗୋଟେ ସ୍ମଲ୍ ମାଇଲ୍ ଷ୍ଟୋନ୍। ସମସ୍ତେ ଫାଉଣ୍ଡରଙ୍କର ଯେଉଁ ଇନ୍ସପାୟାର ହେଇକିରି, ତାଙ୍କର ଭିଜନରେ ଇନ୍ସପାୟାର ହେଇକିରି ଯେଉଁ କାମ କରୁଛନ୍ତି, ଏ ଶ୍ରେୟ ସମସ୍ତଙ୍କର। ମୁଁ ଖାଇବାବେଳେ ଆସିଛି ଏଗୁଡ଼ାକୁ ରିସିଭ୍ କରିବା ପାଇଁ। ଧୀରେ ଧୀରେ କିମ୍ସ ଏଇନା 1700 ବେଡେଡ୍ ହସ୍ପିଟାଲ ହେଲାଣି, ଅତି ନିକଟରେ ଆମେ ଗୋଟେ କ୍ୟାନ୍ସର ସେଣ୍ଟର ବି ଖୋଲୁଛୁ, ଆଉ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ବି ଖୋଲୁଛୁ। ଏ ଦୁଇଟା ଯେତେବେଳେ ଆସିଯିବ, କିମ୍ସର ହେଲ୍ଥ କେୟାର ଷ୍ଟାଟସ୍ ଆଉ ଇଏ ବହୁତ ଆଗକୁ ବଢ଼ିଯିବ।